ଜୁନ୍ ମାସରେ ମୁଗ, ବିରି, ହରଡ଼ ଓ ଝୁଡ଼ଙ୍ଗ ଆଦି ଡାଲି ଜାତୀୟ ଫସଲରେ କେମିତି ଜମି ପ୍ରସ୍ତୁତି କରି ଉଚିତ କିସମର ବିହନ ବୁଣିବେ, ଆସନ୍ତୁ ଜାଣିବା। ମୁଗ, ବିରି, ହରଡ଼ ଓ ଝୁଡ଼ଙ୍ଗ ଆଦି ଡାଲି ଜାତୀୟ ଫସଲ ଚାଷ ପାଇଁ ଜମି ପ୍ରସ୍ତୁତି କରି ଜୁନ୍ ମାସରେ ବିହନକୁ ଧାଡ଼ିରେ ବୁଣନ୍ତୁ। ମୁଗ ଚାଷ ପାଇଁ ଏକର ପ୍ରତି 10 କିଲୋଗ୍ରାମ ବିହନ ଆବଶ୍ୟକ ହେଉଥିବା ବେଳେ ବିରି ପାଇଁ 8 କିଲୋଗ୍ରାମ, ଝୁଡ଼ଙ୍ଗ ପାଇଁ 8 କିଲୋଗ୍ରାମ, ହରଡ଼ର ବିଳମ୍ବ କିସମ ପାଇଁ 6 କିଲୋଗ୍ରାମ ଏବଂ ସଅଳ କିସମ ପାଇଁ 8 କିଲୋଗ୍ରାମ ବିହନ ଦରକାର ପଡ଼ିଥାଏ। ବିହନ ବିଶୋଧନ ପରେ ସେଥିରେ ନିର୍ଦ୍ଦିଷ୍ଟ ଜୀବାଣୁ କଲଚର ଗୋଳାଇ ଓ ଛାଇରେ ଶୁଖାଇ ବୁଣିଲେ ଫସଲ ପାଇଁ ରାସାୟନିକ ସାରର ଆବଶ୍ୟକତା କମିଯାଏ ଏବଂ ଅମଳ ବି ଅଧିକ ମିଳେ। ମୁଗ ଫସଲରେ ଧାଡ଼ିକି ଧାଡ଼ି 30 ସେଣ୍ଟିମିଟର ଓ ଗଛକୁ ଗଛ 10 ସେଣ୍ଟିମିଟର, ବିରିରେ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ଗଛକୁ ଗଛ 15 ସେଣ୍ଟିମିଟର, ହରଡ଼ରେ ଧାଡ଼ିକି ଧାଡ଼ି 45ରୁ 60 ସେଣ୍ଟିମିଟର ଓ ମଞ୍ଜିକୁ ମଞ୍ଜି 20 ସେଣ୍ଟିମିଟର ଏବଂ ଝୁଡ଼ଙ୍ଗରେ ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଓ ଗଛକୁ ଗଛ 15 ସେଣ୍ଟିମିଟର ବ୍ୟବଧାନ ରଖନ୍ତୁ। ମୁଗ, ବିରି ଓ ହରଡ଼ ପାଇଁ ଏକର ପ୍ରତି 8 କିଲୋଗ୍ରାମ ଯବକ୍ଷାରଜାନ, 16 କିଲୋଗ୍ରାମ ଫସ୍ଫରସ୍, 8 କିଲୋଗ୍ରାମ ପଟାସ ଆବଶ୍ୟକ ହେଉଥିବା ବେଳେ ଝୁଡ଼ଙ୍ଗ ଫସଲରେ ଏକର ପ୍ରତି 10 କିଲୋଗ୍ରାମ ଯବକ୍ଷାରଜାନ, 20 କିଲୋଗ୍ରାମ ଫସ୍ଫରସ୍, 10 କିଲୋଗ୍ରାମ ପଟାସ ସାର ପ୍ରୟୋଗ କରନ୍ତୁ। ଅନୁମୋଦିତ କିସମ: ମୁଗ ସୁଜାତା କେ 851, ଧଉଳି, ପିଡିଏମ୍ 45, ହମ୍ 1, ଟାର୍ମ 1 ଓ ଟାର୍ମ 2। ବିରି ଟି 9, ସାରଳା, ପନ୍ଥ you 30 ଓ ପନ୍ଥ you 35। ହରଡ଼ ଉପାସ 120, ଆଇସିପିଏଲ୍ 8, ଜାଗୃତି, ମହକ, ଆଶା ଓ ଦୁର୍ଗା। ଝୁଡ଼ଙ୍ଗ ଏସ୍ ଇ ବି 2, ଏଫ୍ ଏସ୍ 68 ଓ ସ୍ୱର୍ଣ୍ଣ।